ଡିଜିଟାଲ ଏଜୁକେସନ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଟ୍ୟାବ ପ୍ରଦାନ କରିବେ ହରିୟାଣା ସରକାର। କେବଳ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଟ୍ୟାବ ଯୋଗାଇବା ପାଇଁ ନିଆଯାଇଛି ନିଷ୍ପତ୍ତି। ଏହାଦ୍ୱାରା ଉପକୃତ ହେବେ ସବୁ ବର୍ଗର ହଜାର ହଜାର ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆର ସ୍ୱପ୍ନକୁ ସାକାର କରିବାକୁ ଯାଇ ହରିୟାଣାର ମନୋହର ଲାଲ ଖଟ୍ଟର ସରକାର ଶିକ୍ଷା କ୍ଷେତ୍ରରେ ନେଇଛନ୍ତି ଏକ ବଡ଼ ପଦକ୍ଷେପ। ପ୍ରତ୍ୟେକ ସରକାରୀ ସ୍କୁଲରେ ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ବଣ୍ଟନ କରିବେ ଟ୍ୟାବ। ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ଏବଂ ଅସଂରକ୍ଷିତ ବର୍ଗର ସବୁ ଛାତ୍ରଛାତ୍ରୀଙ୍କୁ ଟ୍ୟାବ ବଣ୍ଟନ ପାଇଁ ନିଷ୍ପତ୍ତି ନିଆଯାଇଛି। ବହୁ ପୂର୍ବରୁ ଏ ବିଷୟରେ ହରିୟାଣା ସରକାର ଯୋଜନା କରିଥିଲେ ବି ଏବେ ସେହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ସରକାରୀ ଭାବରେ ଘୋଷଣା କରିଛନ୍ତି। ଟ୍ୟାବଗୁଡ଼ିକ ଲାଇବ୍ରେରୀ ସ୍କିମ୍ରେ ବିଦ୍ୟାର୍ଥୀଙ୍କୁ ବଣ୍ଟନ କରାଯିବ, ଯାହାଫଳରେ ବହି ଭଳି ସେମାନେ ବ୍ୟବହାର କରି ସ୍କୁଲ ଶିକ୍ଷା ବା ଦ୍ୱାଦଶ ଶିକ୍ଷା ଶେଷ କରିବା ବେଳକୁ ପୁଣି ସ୍କୁଲକୁ ଫେରାଇ ଦେଇପାରିବେ। ଡିଜିଟାଲ ବୁକ୍ ଭଳି କାର୍ଯ୍ୟ କରିବ ଟ୍ୟାବ। ସେଥିରେ ସରକାରଙ୍କ ତରଫରୁ ସିଲାବସ୍ ଏବଂ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ପ୍ରକାର ବିଷୟବସ୍ତୁ ଆଧାରିତ ପେଜ୍ ରହିବା ସହିତ ଭିଡିଓ ମଧ୍ୟ ଅପଲୋଡ କରାଯିବାର ବ୍ୟବସ୍ଥା ରହିବ। ପିଲାମାନେ ସେସବୁକୁ ସ୍କୁଲ ଏବଂ ଘରେ ମଧ୍ୟ ବ୍ୟବହାର କରିପାରିବେ। ଏହାଦ୍ୱାରା ପିଲାମାନେ ପାଠପଢ଼ାରେ ଉନ୍ନତି କରିବା ସହିତ ଆବଶ୍ୟକ ସମୟରେ ଅନଲାଇନ୍ ପରୀକ୍ଷା ମଧ୍ୟ ଦେଇପାରିବେ। ବିଶେଷ କରି କୋଭିଡ୍ ପରିସ୍ଥିତିରେ ଅନେକ ଗରିବ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଇବା ପାଇଁ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏହାଦ୍ୱାରା ସେ ସମସ୍ୟା ମଧ୍ୟ ସମାଧାନ ହୋଇପାରିବ ବୋଲି ଆଶା ରଖିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।